ଅଛି ଘର ନା ମିଳୁଛି ସରକାରୀ ସହାୟତା। ସ୍କୁଲ ଘରେ ଆଶ୍ରୟ ନେଉଛନ୍ତି ଖୋର୍ଦ୍ଧା ବଲଗଡ଼ ଆରିକିମା ଗାଁର ଜଗନ୍ନାଥ ବେହେରାଙ୍କ ପରିବାର। ଜଗନ୍ନାଥ ଦୀର୍ଘ ଦିନରୁ ଶଯ୍ୟାଶାୟୀ ଥିବାବେଳେ ପାଠ ପଢ଼ୁଆ ପୁଅ ସମ୍ଭାଳୁଛନ୍ତି ଘର। ଝାଟି ମାଟି ଘରେ ପାଞ୍ଚ ପ୍ରାଣୀ କୁଟୁମ୍ବ ବାସ କରୁଥିବା ବେଳେ ଦାଉ ସାଜିଲା ବର୍ଷା। ଲଗାଣ ବର୍ଷାରେ ଭାଙ୍ଗିଗଲା ଘର, ବାସ ହରାହେଲେ ପୁରା ପରିବାର। ଏଭଳି ସ୍ଥିତିରେ କେବଳ ଜରିପାଲ ଖଣ୍ଡେ ଦେଇ କାମ ସାରିଦେଇଛନ୍ତି ପ୍ରଶାସନିକ ଅଧିକାରୀ। ଘରର ଆର୍ଥିକ ଅବସ୍ଥା ଠିକ୍ ନାହିଁ, ବାପା ଯିଏ ରୋଜଗାର କରନ୍ତି ସିଏ ବି ଅକ୍ଷମରେ ପଡ଼ିଛନ୍ତି, ତାଙ୍କୁ ଦୀର୍ଘ ଦିନ ଧରି ପାରାଲିସିସ୍ରେ ରୋଗରେ ପଡ଼ିଛନ୍ତି। ସରକାରଙ୍କ ଦ୍ୱାରା ଚିକିତ୍ସା ଦେଇ କିଛି ମିଳିପାରୁନି, ଏପର୍ଯ୍ୟନ୍ତ ବି ଚିକିତ୍ସା କିଛି ହୋଇପାରୁନାହାନ୍ତି, ରୋଗରେ ଅଛନ୍ତି। ତା'ପରେ ଘରର ଯେଉଁଠି ରହିବା ପାଇଁ ସ୍ଥାନ ସେଇଠି, ଯେହେତୁ ସେଇ ସ୍କୁଲ୍ଟି ଆସିକି ଆଶ୍ରୟ ନେଇଛୁ, ସ୍କୁଲ୍ରେ ଆଶ୍ରୟ ନେଲୁଣୁ 15 ଦିନ ହେଲା ଖଣ୍ଡେ। ସରକାରଙ୍କ ପ୍ରଶାସନ ତରଫରୁ କିଛି ଏପର୍ଯ୍ୟନ୍ତ ସୁବିଧା ଆମେ ପାଇପାରୁନୁ, ସରକାରଙ୍କ ଯୋଜନା ଯାହା ବି ଅଛି ଇଏ ମଉସା ଜଗନ୍ନାଥ ବେହେରା ଇଏ ତାଙ୍କ ଘର ଭାଙ୍ଗିଯିବାରୁ ଆସି ସ୍କୁଲରେ 15 ଦିନ ପାଇଁ ଆଶ୍ରୟ ନେଇଛନ୍ତି। ତାହେଲେ ସରକାର ଯୋଜନା କେଉଁଠି ଉପହାର ଗଲା? ସରକାର ଯୋଜନା ଯଦି ଥାଆନ୍ତା ତ ସ୍କୁଲ ଘରେ କାହିଁକି ଆଶ୍ରୟ ନେଇଥାନ୍ତେ? ତାଙ୍କ ଘର ଭାଙ୍ଗିଯାଇଛି ତ ଗଭର୍ଣ୍ଣମେଣ୍ଟ ତରଫରୁ ଖାଲି ଜରି ପାଲଟି ମିଳୁଛି ନା କିଛି ଫାଇନାନ୍ସିଆଲ ହେଲ୍ପ ନା ଫୁଡ଼ିଂ ପାଇଁ 2-3 ଦିନ ପାଇଁ ଦେଇଥିବେ। ଯଦି ସେ 15 ଦିନ ହେଲା ସ୍କୁଲ ଘରେ ଅଛନ୍ତି, 15 ଦିନ ପାଇଁ ଯେଉଁଦିନ ଅଛନ୍ତି ସେଦିନ ଯାଇ ଖାଇବା ବ୍ୟବସ୍ଥା କରିବା କଥା କି କିଛି ଘର ପାଇଁ ତାଙ୍କର ଇନ୍ଦିରା ଆବାସ ଯାଇ ମିଳିନି, କିଛି ଭତ୍ତା କ'ଣ ଶୁଣୁଛି ମିଳିନି, ତାହେଲେ ଏତେ ସବୁ ଯୋଜନା ସାର୍ କୁଆଡ଼େ ଯାଉଛି କୁଆଡ଼େ? ଘର ଖଣ୍ଡେ ପାଇଁ ବହୁବାର ପଞ୍ଚାୟତରୁ ବ୍ଲକ ଅଫିସକୁ ଯାଇଥିଲେ ମଧ୍ୟ କେହି ଗୁହାରି ଶୁଣୁନାହାନ୍ତି। ସେପଟେ ଜଗନ୍ନାଥଙ୍କ ପତ୍ନୀଙ୍କ ନାମ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହୋଇଥିବା କହିଛନ୍ତି ବୋଲଗଡ଼ ଅତିରିକ୍ତ ବିଡିଓ। ଖୁବ୍ ଶୀଘ୍ର ବ୍ଲକ ପ୍ରଶାସନ ପକ୍ଷରୁ ତାଙ୍କୁ ଘର ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ସକାଳୁ ଗୋଟେ ଇନଫର୍ମେସନ୍ ଆସିଛି, ଜଣଙ୍କ ଘର ଭାଙ୍ଗିଯାଇଛି, ଆଉ 15 ଦିନ ହେଲାଣି ସେ ଗୋଟେ ସ୍କୁଲ ଘରେ ଅଛନ୍ତି, ଆଉ ଯିବା ଆମେ ସେଠି। ଆସିଲା ପରେ ଦେଖିଲା ପରେ ଏତେ କଷ୍ଟ ଲାଗିଲା କି ମାନେ ଯେଉଁଭଳି ସିଚୁଏସନ୍ରେ ତାଙ୍କ ଘର ଭାଙ୍ଗିକି ପଡ଼ିଛି, ମାନେ ସରକାର ବି କିଛି ତ କରିନି ଛାଡ଼, ଆସିକି ସେମାନେ ସ୍କୁଲ ଘରେ 15 ଦିନ ହେଲାଣି ଅଛନ୍ତି। ମାନେ ସରକାର ଯେଉଁ କହୁଛି ଏଠି ଯୋଜନା ଅଛି, ସ୍ୱାସ୍ଥ୍ୟ ପାଇଁ ଆମେ ହେଲ୍ପ କରୁଛୁ, ଯେଉଁ ଇନ୍ଦିରାବାସ ଦେଉଛୁ, ସବୁକିଛି ଯାହା ବି ଅଛି ସରକାରର ସେ ଯୋଜନା ସବୁ ମାନେ କ'ଣ କାମରେ କ'ଣ ଲାଗୁଛି ଆଜି ପର୍ଯ୍ୟନ୍ତ? ମୁଁ ତ କିଛି ଜାଣିନି, ବାସ୍ତବରେ ତ କିଛି ହେଇପାରୁନି। ଯାହା ବି ହେଉଛି ଯେଉଁ କାଗଜପତ୍ରରେ କରୁଛନ୍ତି ସେତିକି ସେଟା ଲୋକ ଦେଖୁଛନ୍ତି, ବାସ୍ତବରେ ସେମିତି କିଛି ଆଜି ପର୍ଯ୍ୟନ୍ତ ହେଇପାରୁନି। ନିକଟରେ ଫନି କ୍ଷତିଗ୍ରସ୍ତ ଲୋକଙ୍କର ତାଲିକା ପ୍ରସ୍ତୁତ ହୋଇଛି। ଜଗନ୍ନାଥ ବେହେରାଙ୍କର ସ୍ତ୍ରୀ ସାବିତ୍ରୀ ଦେଇ ଜଣେ ଫନି କ୍ଷତିଗ୍ରସ୍ତ ଯୋଗ୍ୟ ହିତାଧିକାରୀ ଅଛନ୍ତି। ଜିଲ୍ଲା ପ୍ରଶାସନ ପାଖରୁ ଅନୁମତି ପାଇବା ପରେ ଆମେ ଶ୍ରୀମତୀ ସାବିତ୍ରୀ ଦେଇଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହଟିଏ ଯୋଗାଇ। ଏହି ଅସହାୟ ପରିବାର ଉପରେ କେବେ ସରକାରଙ୍କ ଦୃଷ୍ଟି ପଡ଼ୁଛି ଆଉ କେବେ ଏମାନଙ୍କୁ ଘର ଖଣ୍ଡେ ମିଳୁଛି ଦେଖିବାକୁ ବାକି ରହିଲା। ତେବେ ଆପଣ ମଧ୍ୟ ଚାହିଁଲେ ଜଗନ୍ନାଥଙ୍କ ଚିକିତ୍ସା ପାଇଁ ସହାୟତା କରିପାରିବେ। ସ୍କ୍ରିନ୍ରେ ଦିଆଯାଇଥିବା ଆକାଉଣ୍ଟ ନମ୍ବରରେ ସହାୟତା ପ୍ରଦାନ ପାଇଁ ନିବେଦନ କରିଛନ୍ତି ଜଗନ୍ନାଥଙ୍କ ପରିବାର। ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁ ପ୍ରସାଦଙ୍କର ଅର୍ଗସ୍ ନ୍ୟୁଜ୍।